ଆଜି ଆମେ ବନେଇବା ପୋଇ ମିକ୍ସ କରି। ସେଥିପାଇଁ ମସଲାରେ ମୁଁ ଏଇଠି ନେଇଛି ରସୁଣ, ସୋରିଷ, ଶୁଖିଲା ଲଙ୍କା ଆଉ କିଛି ପିଆଜକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି। ଦେନ୍ ପରିବାରେ ମୁଁ ଏଇଠି ନେଇଛି ବାଇଗଣ, କଖାରୁ, ପୋଇ, ଆଳୁ। ତେଲ ପକେଇକି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇକି ମୁଁ ତାକୁ ଭଲ ଭାବରେ ଗୋଳେଇକି କିଛି ସମୟ ଭାଜି ନେଇଥିଲି। ଭଲ ଭାବରେ ଭାଜି ହେଇଗଲା ପରେ ତାକୁ ମୁଁ କାଢ଼ି ଦେଇଥିଲି। ସେପଟରେ ମୁଁ ଫାଳ ବୁଟକୁ ପ୍ରେସର କୁକରରେ ଭଲ ଭାବରେ ସିଝେଇ ଦେଇଥିଲି। ଦେନ୍ ମୁଁ ଏଇଠି କଢ଼େଇରେ ତେଲ ପକେଇଲି। ଜିରା, ସୋରିଷ, ତେଜପତ୍ର, ଗୋଟା ମସଲା, ପିଆଜ ପକେଇକି ଭଲ ଭାବରେ ମୁଁ ଭାଜି ଦେଇଥିଲି ତାକୁ। ଶୁଖିଲା ଲଙ୍କା, କଞ୍ଚା ଲଙ୍କା ବି ପକେଇଥିଲି। ଦେନ୍ ତା ଦେହରେ ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକେଇକି ତାକୁ ଭଲ ଭାବରେ କଷି ଦେଇଥିଲି। ଦେନ୍ ତା ଦେହରେ ସେ ବଟା ହୁଆ ମସଲାକୁ ଦେଇକି ଆଉ ଟିକେ ଭଲ ଭାବରେ କଷି ଦେଇକି ଭଜା ଯେଉଁ ଥିଲା, ସେ ଭଜାକୁ ବି କଷି ଦେଇଥିଲି। ଦେନ୍ ତା ଦେହରେ ମୁଁ ଫାଳ ବୁଟ ଦେଇ ଦେଇଥିଲି ଆଉ ଟିକେ ପାଣି ଦେଇ ଦେଇଥିଲି। ତ ରେଡ଼ି ହେଇଗଲା ଆମର ଟେଷ୍ଟି ପୋଇ କରି।